ଓମ୍ ଶ୍ରୀ ସାଇରାମ। ଆଜି ବାଲ ବିକାଶ ପିଲାମାନଙ୍କର ପ୍ରଥମ ପାଠ ଆରମ୍ଭ ହେବା ପାଇଁ ଯାଉଛି। ଉକ୍ତି ପାଠର ଶ୍ଲୋକ ଏବଂ ସ୍ତୋତ୍ର ବିଭାଗକୁ ସ୍ୱାଗତ ଜଣାଉଛୁ। ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଏହି ସ୍ତୋତ୍ର ଅଧ୍ୟାୟରେ ପ୍ରଥମ ଶ୍ଲୋକଟି ହେଉଛି, ପ୍ରାୟ ସମସ୍ତେ ଜାଣନ୍ତି, ଶ୍ଲୋକର ଅର୍ଥ ମଧ୍ୟ ଜାଣନ୍ତି, ଏ ଶ୍ଲୋକ ମଧ୍ୟ ଜାଣନ୍ତି। ତଥାପି ପିଲାମାନଙ୍କ ପାଇଁ ଆମେ ପୁନର୍ବାର ଏହି ଶ୍ଲୋକଟି ସ୍ପଷ୍ଟ ଭାବେ ପ୍ରତିପାଦନ କରିବାକୁ ଯାଉଅଛି। ଏହା ହେଉଛି ବାଲ ବିକାଶ ପିଲାମାନଙ୍କର ପ୍ରଥମ ବର୍ଷ, ତୃତୀୟ ଶ୍ରେଣୀ ପିଲାମାନଙ୍କଠୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ବିଭାଗର ଥିବା ଗ୍ରୁପର ନାମ ହେଉଛି ପ୍ରଥମ ଗ୍ରୁପ ବା ଏକ ନମ୍ବର ଗ୍ରୁପ କୁହନ୍ତି। ସେଥିରୁ ଏ ଶ୍ଲୋକ ହେଉଛି ପ୍ରଥମ ବର୍ଷ ପାଇଁ। ଓଙ୍କାରಂ ବିନ୍ଦୁ ସଂୟୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚ ଚୈବ ଓଙ୍କାରାୟ ନମୋ ନମଃ। ଏ ଶ୍ଲୋକଟି ମୁଁ ଯେତେବେଳେ ଉଚ୍ଚାରଣ କରୁଥିବା ସମୟରେ ତେଲୁଗୁ ପଦ୍ଧତି ଭାଷାରେ ସେ ଉଚ୍ଚାରଣ ହେଉଛି, ତଥାପି ମଧ୍ୟ ଆମେ ଓଡ଼ିଆରେ ଏହିପରି ପଢ଼ିବା। ତାପରେ ଏହାର ଅର୍ଥ ହେଉଛି, ବିନ୍ଦୁ ସହ ସଂଯୁକ୍ତ ହେଇଥିବା ଓଙ୍କାରକୁ ଯୋଗୀମାନେ ସଦାସର୍ବଦା ଧ୍ୟାନ କରନ୍ତି। ତା କାମନା ପୂର୍ଣ୍ଣ କରେ ଓ ମୋକ୍ଷ ପ୍ରଦାନ କରେ। ସେଇ ଓଙ୍କାରକୁ ବାରମ୍ବାର ନମସ୍କାର ବୋଲି ଏଇଟାରେ ଏହାର ଅର୍ଥ ପ୍ରକଟ ହେଉଅଛି। ପିଲାମାନେ ଆଜି ଏହି ଶ୍ଲୋକକୁ ଧ୍ୟାନ ସହିତ ପଢ଼ି ମନେ ରଖି ଆସନ୍ତା ରବିବାର ଏ ଶ୍ଲୋକର ତାତ୍ପର୍ଯ୍ୟ ସହ ଅଭ୍ୟାସ କରନ୍ତୁ। ଏହା ହେଉଛି ବାଲ ବିକାଶ ପିଲାମାନଙ୍କର ବାଳବୋଧିନୀ ଗ୍ରନ୍ଥରୁ ପ୍ରଥମ ଭାଗରୁ ଆସୁଅଛି। ଯଦି ଆପଣ ଚାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଏହା ଓଡ଼ିଆ ଶ୍ଲୋକ ସହ ତାର ଅର୍ଥ ମଧ୍ୟ ଆସନ୍ତା ରବିବାର ମୁଁ ପ୍ରକଟ କରିବି। ଏହା ହେଉଛି ଆଜିର ବିଷୟବସ୍ତୁ। ଓମ୍ ସାଇ ରାମ, ସ୍ୱସ୍ତି।